ଯାଜପୁରର ବିଭିନ୍ନ ମନ୍ଦିରରେ ପବିତ୍ର ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଯାଜପୁର ସହରର ଯୋଡ଼ିକୁଅ ନିକଟସ୍ଥ ମଣିକିଡିହରେ ଥିବା ରାଧାକୃଷ୍ଣ ମନ୍ଦିରରେ ପ୍ରତିଶରୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଉତ୍ସବରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗଦେଇ ରାଧାକୃଷ୍ଣ ପ୍ରତିମୂର୍ତ୍ତିଙ୍କୁ ସୁସଜ୍ଜିତ କରିବା ସହ ଶ୍ରୀକୃଷ୍ଣଙ୍କୁ ପୂଜାରାଧନା କରିଥିଲେ। ଜିତେନ୍ଦ୍ର କୁମାର ସାହୁ, ଆମର ଏଠି ରାଧାକୃଷ୍ଣ ଧାମରେ ମହା ଉତ୍ସବ ପାଳନ ସହିତ କରାଯାଏ ଜନ୍ମାଷ୍ଟମୀ। ସକାଳ ଆଳତି ସରିଲା ପରେ ଆମର ଏଠି ଭୋଗ ଲଗାଯାଏ ଏବଂ ଦିନରେ ପ୍ରସାଦ ସେବନ କରାଯାଏ ଏବଂ ରାତିରେ ଶ୍ରୀକୃଷ୍ଣଙ୍କ ଜନ୍ମ ମା ଆଡ଼ମ୍ବରେ କରାଯାଏ ଏବଂ ସେଠାରେ ପାଳନ କରାଯାଏ ଭଲ ଭାବରେ। ମହତ୍ଵ ଶ୍ରୀକୃଷ୍ଣ ଜନ୍ମ ହେଲା ପରେ ରାତି ସାରା ଭଜନ କୀର୍ତ୍ତନ ଏଠି କରାଯାଏ। ବିଗତ 20 ବର୍ଷ ଧରି ଆମର ଏଠି କରାହେଉଛି ରାଧାକୃଷ୍ଣ ଧାମ। ଏ ସବୁଠାରୁ ବଡ଼ ଫଙ୍କସନ ଗୋଟେ, ତେଣୁ ଏଠି ଆଖପାଖ ଲୋକ ହଜାର ହଜାର ଶ୍ରଦ୍ଧାଳୁ ଏଠି ଏକତ୍ରିତ ହୁଅନ୍ତି ଏବଂ ପ୍ରସାଦ ସେବନ କରିକି ସେମାନେ ଘରକୁ ଯାଆନ୍ତି ଏବଂ ସନ୍ଧ୍ୟା କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତି ସରିଲା ପରେ ଏଠି ଆମର କରାଯାଏ ଭୋଗ ଲାଗେ ଏବଂ ରାତିରେ ବି ପ୍ରସାଦ ସେବନ କରାଯାଇଛି। ରାତି ସାରା ଭଜନ କୀର୍ତ୍ତନ କରାଯାଏ ସକାଳ ପର୍ଯ୍ୟନ୍ତ। ନବକିଶୋର ଦାସ ଭଗବାନ କୃଷ୍ଣଙ୍କର ଅନନ୍ତ କୋଟି ବ୍ରହ୍ମାଣ୍ଡର ମହାନାୟକଙ୍କର ମହାଲୀଳା ଭିତରୁ ଜନ୍ମଲୀଳା ଗୋଟିଏ ବଡ଼ ଲୀଳା ଭଗବାନ କୃଷ୍ଣଙ୍କର। ଦେବକୀ ଦେବୀଙ୍କ କୋଠରୁ ଜନ୍ମ ହୋଇ କଂସର ବନ୍ଦୀଶାଳରେ ଜନ୍ମ ହୋଇକି ରାତାରାତି ଯାଇ ନନ୍ଦ ଯଶୋଦାଙ୍କ ପୁରେ ରହି ସେ ଯେଉଁ ଲୀଳା ଖେଳା କଲେ ତା ବହୁ ପୂର୍ବରୁ ପ୍ରଭୁ ରାମ ଅବତାର ଏ କଥା ପ୍ରକାଶ କରାହୋଇଥିଲା। ସେ କହିଥିଲେ ନିଜ ମୁହଁରେ, ଦେବକୀ ଗର୍ଭରୁ ମୁଇଁ ହୋଇଥିବି ଜାତ, ଜନ୍ମ ନ କରି ତୁଇ ହୋଇବୁ ମୋ ମାତ। ଏ କଥା ଭଗବାନ ରାମ ଅବତାର ଏ କଥା କହିଥିଲେ। ଦେବକୀ ଗର୍ଭରୁ ଜନ୍ମ ହେବି ସତ, କିନ୍ତୁ ଦେବକୀ ମା କହିବିନି, ମୁଁ କହିବି ମୋ ଯଶୋଦା ମାଆଙ୍କୁ ମା, ମୋ ନନ୍ଦରାଜାଙ୍କୁ ବାବା କହିବି। ସେଇଠି ମୋର ଅନନ୍ତ କୋଟି ବ୍ରହ୍ମାଣ୍ଡର ମହାଲୀଳା ମୁଁ ସେଇଠି ଗୋପପୁରେ ଥାଇ କରିବି। ସମସ୍ତ ଅନାର୍ଯ୍ୟ ଔଷଧ ପ୍ରକୃତିକୁ ମୁଁ ଧ୍ୱଂସ କରିବି, ମୁଁ ସାମାଜିକ ଧର୍ମ ଅନୁଷ୍ଠାନକୁ ବଞ୍ଚାଇ ରଖିବି। ଆଗାମୀ ଯୁଗରେ କେବଳ ଭଗବାନ ଭାବରେ ଭଗବାନ କୃଷ୍ଣ ହିଁ କହିଥିଲେ ମୁଁ ଭଗବାନ, ସର୍ବଧର୍ମ ଜନ ପରିତ୍ୟେ ମା ମେଘ ଶରଣ ବ୍ରଜ, ଆଉ କୌଣସି ଅବତାରରେ ଏକଥା କୁହାହୋଇନଥିଲା। କେବଳ ଭଗବାନ କୃଷ୍ଣ ହିଁ କହିଥିଲେ ମୁଁ କେବଳ ଭଗବାନ, ଆଉ କୌଣସି ଅବତାରରେ ଭଗବାନ ବୋଲି କାହାକୁ କୁହାହୋଇନଥିଲା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ କୃଷ୍ଣଙ୍କ ଶ୍ରୀ ଜନ୍ମାଷ୍ଟମୀ ଅବସରରେ ମୁଁ ନିଜକୁ ସାମିଲ କରିଛି ରାଧାଗୋବିନ୍ଦ ଧାମରେ। ଜୟ ଜଗନ୍ନାଥ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗଦେଇ ମନ୍ଦିର ପରିସରରେ ଭଜନ ସଂକୀର୍ତ୍ତନ ସହ ଶଙ୍ଖ ଧ୍ୱନିରେ ଗଗନ ପବନ ମୁଖରିତ କରିଥିଲେ। ସହସ୍ରାଧିକ ଶ୍ରଦ୍ଧାଳୁମାନେ ମଧ୍ୟ ବ୍ରତ ପାଳନ କରି ଶ୍ରୀକୃଷ୍ଣଙ୍କୁ ଆରାଧନା କରିଥିଲେ। ଜନ୍ମରୁ ମୁଁ ବହୁତ ଭଲ ପାଏ କୃଷ୍ଣଙ୍କୁ, ସେଥିପାଇଁ ଆଜି ଦୀର୍ଘ 6 ବର୍ଷ ହେଲା ଏ ଆଧ୍ୟାତ୍ମ ଲାଇନ୍ରେ ପଶିଛି, ସଂକୀର୍ତ୍ତନ ଗାଉଛି, ଆଉ ଜନ୍ମାଷ୍ଟମୀ ବି ପାଳନ କରିଛି। ହେଲେ ହରିନାମ ତ ସଂସାରରେ ସାର, ହରିନାମ ବିନା ଗତି ନାହିଁ ନା ମୁକ୍ତି ନାହିଁ। ମୁଁ ହରିକୁ ବହୁତ ଭଲ ପାଏ, ସମସ୍ତ ତାଙ୍କରି ପାଖରେ କଟି କଟି ପ୍ରଣାମ ଜଣାଉଛି। ସମସ୍ତେ ସାରା ଭାରତକୁ ଭଲରେ ରଖନ୍ତୁ, ସେ ହରି ବସାଇ ସମସ୍ତଙ୍କର ମଙ୍ଗଳ କାମନା ହେଉ। ପ୍ରଭୁ, ମୁଁ ଏତିକି କହୁଛି, ମୋ ଜୀବନରେ ଯେତିକି କଷ୍ଟ ଦେଉଛନ୍ତି ପ୍ରଭୁ, କାହାରିକି କଷ୍ଟ ନ ଦିଅନ୍ତୁ, କୋଟି କୋଟି ବିନତି ଜଣାଉଛି ପ୍ରଭୁ। କାର୍ଯ୍ୟକ୍ରମରେ କମିଟି ସଦସ୍ୟ ସଞ୍ଜୟ କୁମାର ସିଂ, ଜଗନ୍ନାଥ ଦାସ ଓ ଆନନ୍ଦ ଚନ୍ଦ୍ର ସାହୁ ପ୍ରମୁଖ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମାହିତ ହୋଇଥିଲା ଏବଂ ମଧ୍ୟାହ୍ନରେ ସମସ୍ତଙ୍କ ପାଇଁ ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
सेहीपरि अंतरराष्ट्रीय कृष्ण चेतना संघ पक्षरु लाखबिंधा स्थित इस्कन मंदिर रे पवित्र श्रीकृष्णंकर जन्मोत्सव महासमारोह रे पालित हो जायछि। प्राप्त समय रे रीति नीति सह मंगल आरती दर्शन नाम संकीर्तन पूजा अर्चना आरंभ करा जायथिला। एहि उत्सव रे बहु संख्यक श्रद्धालु माने श्रीकृष्ण को प्रार्थना करबा सह नैवेद्य अर्पण करथिले। अपराह्नरे श्रीकृष्णंकर गुण कीर्तन एवं संध्यारे संध्या आरती और महाअभिषेक करा सहित प्रवचन प्रदान करा जायथिला। अंतरराष्ट्रीय कृष्ण चेतना संघ जहाँ शॉर्ट फॉर्म कहते इस्कन व इंटरनेशनल सोसाइटी फॉर कृष्ण कॉन्शियसनेस आज प्राय आम 2013 मसीह जन्माष्टमी पालन कर जन्माष्टमी दिन आम सका 4:30 बेलू आम मंगल आरती करा मंगल आरती पर दर्शन आरती आम 7:30 समय भजन कीर्तन पूरा दिन जाक चलो ताछड़ा छोट छोट पिला मानकर आमर कंपिटिशन सब रखा जाए 6:30 समय 6:30 समय संध्या आरती कीर्तन 7:00 समय गोपाल अभिषेक करा जीवो 8:00 समय महाप्रसाद सेवन समस्त भक्त जो माने आगंतुक भक्त आसिबे समस्त आमर प्रसाद व्यवस्था करा जाए। यह कार्यक्रम को स्वामीजी हरिवल्लभ दास और तांकर सहकर्मी माने परिचालना करथिले। जाजपुर आनंद चंद्र साहू को रिपोर्ट ओडिशा। खबर आमे तैयारी करू किंबा एमिति किछ खबर देखाई शस्ता लोकप्रियता मध्य हासिल करू आमे देखाऊ केवल खबर ता राजनीति हो किंबा मनोरंजन लोकलोचन आढ़ुआड़े रही जाऊथिबा समस्या एवं प्रतिभा उपरे थाए एई ओडिसार नजर यदि आपणक अंचल भी सेमिति किछ समस्या एवं प्रतिभा लुकायित अवस्था रे रही जाऊथि तबे आमको जोगाजोग करू आमर एई ओडिसार टीम पहुंचिबो आपणक पाखरे।